ଯାଜପୁର ବିଜେଡିରେ ହଲଚଲ। ପରସ୍ପର ଗୋଛି କଟାକଟିରେ ବ୍ୟସ୍ତ ରମେଶ ମାଝୀ ଓ ପ୍ରଦୀପ ମାଝୀ। ରମେଶ ଓ ପ୍ରଦୀପଙ୍କ ମଧ୍ୟରେ ଚାଲିଛି ତୁ ତୁ ମେ ମେ। ବିଜେଡିରେ ଚାଲିଥିବା କେକଟରର ପୋଲ ଖୋଲିଲେ ପ୍ରଦୀପଙ୍କ ସାନ ଭାଇ ବିଜେଡି ନେତା ପ୍ରସନ୍ନ ମାଝୀ। ଅନ୍ୟ ଦଳକୁ ଯିବା ପାଇଁ ଲୋଡ଼ିଲେ ସାଧାରଣ ଲୋକଙ୍କ ମତ। ନବରଙ୍ଗପୁର ବିଜେଡିରେ ବିସ୍ଫୋରକ ପରିସ୍ଥିତି। କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିବା ପ୍ରଦୀପ ମାଝୀଙ୍କ ଟିମ୍କୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପୁରୁଣା ବିଜେଡି ନେତା, ଯାହାକୁ ନେଇ ଏକ ପ୍ରକାର ମୁହାଁମୁହିଁ ସ୍ଥିତିକୁ ଚାଲିଆସିଛନ୍ତି ବିଜେଡି ନେତା ତଥା ସାଂସଦ ରମେଶ ମାଝୀ ଓ ପ୍ରଦୀପ ମାଝୀ। ବିଜେଡିରେ ବସୁଥିବା ବୈଠକରେ ଏବେ ଅଲୋଡ଼ା ହୋଇଯାଇଛନ୍ତି ପ୍ରଦୀପ ମାଝୀ ଓ ତାଙ୍କ ଟିମ୍। ଆଉ ସ୍ଥିତି ଏମିତି ହୋଇଛି ଯେ ପ୍ରଦୀପ ମାଝୀ ଓ ତାଙ୍କ ଟିମ୍ ଅନ୍ୟ ଦଳକୁ ଡେଇଁବା ପାଇଁ ଆରମ୍ଭ କରିଦେଇଛନ୍ତି କସରତ। ଆଉ ଏହାର ଖୁଲାସା କରିଛନ୍ତି ଖୋଦ୍ ବିଜେଡି ନେତା ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ଭାଇ ପ୍ରସନ୍ନ ମାଝୀ। ଆଉ ପ୍ରସନ୍ନ କହିଛନ୍ତି ରମେଶ ଓ ପ୍ରଦୀପଙ୍କ ଗୋଷ୍ଠୀ କାହାକୁ ବିଶ୍ୱାସକୁ ନେଉନାହାନ୍ତି। ଆଉ କଂଗ୍ରେସ ଛାଡ଼ି ଆମେ ବିଜେଡିରେ ମିଶିଥିବା ବେଳେ ଆମେ ହେଉଛୁ ଅଣଦେଖାର ଶିକାର। ନଜର ପକାନ୍ତୁ ସୋସିଆଲ ମିଡିଆରେ ପ୍ରଦୀପ ମାଝୀଙ୍କ ଭାଇ ପ୍ରସନ୍ନ ମାଝୀ ସେୟାର କରିଥିବା ଏହି ପୋଷ୍ଟ ଉପରେ। ଆଉ ଏଥିରେ ସେ କେଉଁ ଦଳକୁ ଗଲେ ଭଲ ହେବ ବୋଲି କହି ସାଧାରଣ ଜନତାଙ୍କ ମତାମତ ଲୋଡ଼ିଛନ୍ତି। ଦେଖନ୍ତୁ, ପାଖାପାଖି ଦେଢ଼ ବର୍ଷ ଉପରେ ହୋଇଗଲା ମୋର ବଡ଼ ଭାଇ ପ୍ରଦୀପ ମାଝୀ ବିଜେଡି ଦଳରେ ସାମିଲ ହେଲେ କଂଗ୍ରେସ ଛାଡ଼ିକି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ତ ସାମିଲ ହେଲା ପରେ ତାଙ୍କୁ ଦଳ ଜେନେରାଲ ସିନିୟର ଜେନେରାଲ ସେକ୍ରେଟେରୀ କରିଛି ଏବଂ SDC ଉପଦେଷ୍ଟା ଓଡ଼ିଶାରେ କରିଛନ୍ତି, କିନ୍ତୁ ତଳିଆ କର୍ମୀ ତାଙ୍କ ସହିତ ଯିଏ ସାମିଲ ହେଲେ ତାଙ୍କ ଟିକେ ଅଣଦେଖା କରାଯାଉଛି ବ୍ଲକରେ, ବିଶେଷ କରି ଝରିଆଁ ବ୍ଲକରେ। ତେଣୁକରି ମୁଁ ପୋଷ୍ଟ କରିଥିଲି ଯେ ସେମାନେ ମଧ୍ୟ ମୋତେ କହୁଛନ୍ତି, ତେଣୁ ପୋଷ୍ଟ କରିଥିଲି ଯେ ମୋତେ ତ ଅଣଦେଖା କରୁଛନ୍ତି, ଅନ୍ୟ କର୍ମୀମାନଙ୍କୁ ମଧ୍ୟ ଅଣଦେଖା କରୁଛନ୍ତି, ତେଣୁକରି ମୁଁ ଏ ପୋଷ୍ଟଟା କରିଥିଲି। ନବରଙ୍ଗପୁର ଜିଲ୍ଲା ଝରିକା ବ୍ଲକରେ ପ୍ରଦୀପ ମାଝୀଙ୍କ ସମର୍ଥକଙ୍କୁ ବିଜେଡିରେ ଅଣଦେଖା କରାଯାଉଥିବା ଅନେକ ଦିନରୁ ଚର୍ଚ୍ଚା ହେଉଥିଲା। ଏବେ ଏହା ସାମ୍ନାକୁ ଆସିଛି ପ୍ରଦୀପଙ୍କ ଭାଇ ତଥା ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ତଥା ବର୍ତ୍ତମାନର କୁଟ୍ରି ଚାପର ପଞ୍ଚାୟତର ସମିତି ସଭ୍ୟ ପ୍ରସନ୍ନ ମାଝୀଙ୍କ ସ୍ୱୀକାରୋକ୍ତିରୁ। ପୂର୍ବତନ ସାଂସଦ ପ୍ରଦୀପ ମାଝୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ନିଜ ସମର୍ଥକଙ୍କ ସହ ବିଜେଡିରେ ସାମିଲ ହୋଇଥିଲେ। ଏହାରି ମଧ୍ୟରେ ଦେଢ଼ ବର୍ଷ ବିତି ଯାଇଥିଲେ ମଧ୍ୟ ବ୍ଲକରେ ପ୍ରଦୀପଙ୍କ ସମର୍ଥକଙ୍କୁ ପୁରୁଣା ବିଜେଡି କର୍ମୀ ସହଜରେ ଗ୍ରହଣ କରୁନଥିବା ଚର୍ଚ୍ଚା ହେଉଥିଲା। ପ୍ରଦୀପଙ୍କ ଭାଇଙ୍କ ପୋଷ୍ଟ ପରେ ଏବେ ବିଜେଡିରେ କମ୍ପନ ସୃଷ୍ଟି ହୋଇଛି। ଉକ୍ତ ପୋଷ୍ଟ ସମ୍ପର୍କରେ ପ୍ରସନ୍ନ କହିଛନ୍ତି, ଭାଇ ପ୍ରଦୀପ ବିଜେଡିରେ ସମର୍ଥକଙ୍କ ସହ ସାମିଲ ହେବା ପରେ ମୁଁ ମଧ୍ୟ ବିଜେଡିରେ ଯୋଗ ଦେଇଥିଲି। ତେବେ ଝରିକା ବ୍ଲକରେ ତାଙ୍କ ସମର୍ଥକଙ୍କୁ ଅଣଦେଖା କରାଯାଉଛି ଏବଂ କୌଣସି ଦଳୀୟ କାର୍ଯ୍ୟକ୍ରମରେ ଆମକୁ ସାମିଲ କରାଯାଉନି। ଏବେ ଯାଏଁ କୌଣସି ଦଳରେ ସାମିଲ ହେବା ପାଇଁ ମନସ୍ଥ କରୁନାହିଁ, ଯେହେତୁ ବବି ଦାସ ଯେତେବେଳେ ଭାଇଙ୍କୁ ବଡ଼ ଭାଇଙ୍କୁ ପ୍ରଦୀପ ମାଝୀଙ୍କୁ ଦଳରେ ସାମିଲ କରିଥିଲେ, ସେ ଗୋଟେ କଥା କହିଥିଲେ ସମନ୍ୱୟ ରକ୍ଷା କରିକି ଦଳ ଚାଲିବ ବୋଲିକି, ତେଣୁକରି ଆମେ ସେଠି ଜଗିଥିଲୁ। ଆଜି ପର୍ଯ୍ୟନ୍ତ ଯଦି ହେଲା ନାହିଁ ମୁଁ ପୋଷ୍ଟ କରିଥିଲି, ତେଣୁ ବଡ଼ ଭାଇ ଆଡ଼ଭାଇସ୍ ମୋତେ କରିଛନ୍ତି ପ୍ରଦୀପ ମାଝୀ ଯେ ଆଉ କିଛି ଦିନ ରହିଯା, କିଛି ଅସୁବିଧା ହେବନି, ସବୁ ସମାଧାନ ହୋଇଯିବ କହିଛନ୍ତି। ଦୁଇ ଭାଗମାନେ ଯେଉଁମାନେ ବଡ଼ ଭାଇଙ୍କ ସହିତ ମିଶିଲେ ସେମାନଙ୍କୁ ପୁରୁଣା ଯେଉଁମାନେ ଥିଲେ ରମେଶ ମାଝୀଙ୍କର ଲେଗାସି ଯେଉଁମାନେ ଥିଲେ ସେମାନେ ଗ୍ରହଣ କରୁନାହାନ୍ତି, ଏଇଟା ହିଁ ଦୁଇ ଭାଗ। ନବରଙ୍ଗପୁର ସାଂସଦ ରମେଶ ମାଝୀ ଓ ପ୍ରଦୀପ ମାଝୀଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧକୁ କେମିତି ହାଇକମାଣ୍ଡ ବ୍ରେକ୍ ଦେବେ, ଏହାକୁ ନେଇ ଏବେ ସମଗ୍ର ଜିଲ୍ଲାରେ ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ହିରୋଇନପୁର ସହ ଉମରକୋଟରୁ ସନ୍ତୋଷ ପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।